ହାଇ ସାଙ୍ଗମାନେ, ଭିଏଲ୍ ଓଡ଼ିଶା ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣମାନେ ପୁରୁଣା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନଟିକୁ ଡିଲିଟ୍ କରିବାକୁ ଚାହୁଁଥିବେ କିମ୍ବା ରେଜିଷ୍ଟ୍ରେସନ କରିବା ସମୟରେ କୌଣସି ପ୍ରକାର ଭୁଲ ହୋଇଯାଇଥିବ, ଆପଣମାନେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟିକୁ ଡିଲିଟ୍ କରିବାକୁ ଚାହୁଁଥିବେ, କିପରି ଡିଲିଟ୍ କରିପାରିବେ, ଏ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିଦେବି। ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ ଏଠି ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ଟାଇପ୍ କରି ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ଟାଇପ୍ କରି ସର୍ଚ୍ଚ କଲା ପରେ ଏହାର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଏଠି ଶୋ କରିଯିବ। empmission.odisha.gov.in ହେଉଛି ଏହାର ଅଫିସିଆଲ ୱେବସାଇଟ୍, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଆପଣ ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏହାର ହୋମ୍ ପେଜ୍ଟି କିଛି ଆପଣଙ୍କୁ ଏହିପରି ଶୋ କରିଯିବ, State Career Service, Government of Odisha। ଏଠି ଆପଣ ଏମ୍ପ୍ଲୟମେଣ୍ଟ ସମ୍ବନ୍ଧୀୟ ଯେତେ ସବୁ ସର୍ଭିସ୍ ଅଛି, ଏଠି ଆପଣ ଅନଲାଇନରେ ୟୁଜ୍ କରିପାରିବେ ଏହି ପୋର୍ଟାଲ ମାଧ୍ୟମରେ। ଦେଖନ୍ତୁ, ଟିକେ ତଳକୁ ସ୍କ୍ରୋଲ୍ କଲେ ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ, ଏମ୍ପ୍ଲୟମେଣ୍ଟ ସର୍ଭିସେସ୍। ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ, ଜବ୍ ସିକର ରେଜିଷ୍ଟ୍ରେସନ ନ୍ୟୁ। ଯଦି ଆପଣମାନେ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିବାକୁ ଚାହୁଁଥିବେ, କିପରି ରେଜିଷ୍ଟ୍ରେସନ କରିବେ, ଏ ବିଷୟରେ ମଧ୍ୟ ମୁଁ ଭିଡ଼ିଓ କରିନେଇଛି। ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ସେସବୁ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣ ପାଇପାରିବେ। ଏହାଛଡ଼ା ଯଦି ଆପଣମାନେ ଆପଣଙ୍କ ପୁରୁଣା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜଟିକୁ ରିନ୍ୟୁଆଲ୍ କରିବାକୁ ଚାହୁଁଥିବେ, ଏଠି ଆପଣମାନେ ରିନ୍ୟୁ କ୍ୟାଣ୍ଡିଡେଟ୍ ଉପରେ କ୍ଲିକ୍ କରି ଆପଣଙ୍କ ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟିକୁ ରିନ୍ୟୁଆଲ୍ କରିପାରିବେ। ଏଠି ଆପଣଙ୍କୁ ଏକ ତଳେ ଅପସନ୍ ଶୋ କରିଯିବ, ଡିଲେଟ୍ ଜେଏସ୍। ଆପଣ ଏଠି ଡିଲେଟ୍ ଜେଏସ୍ ଉପରେ କ୍ଲିକ୍ କଲେ ଆପଣଙ୍କର ପୁରୁଣା ଏମ୍ପ୍ଲୟମେଣ୍ଟଟିକୁ ଡିଲେଟ୍ କରିବା ପାଇଁକା ଅପସନ୍ ଶୋ କରିଯିବ। ଦେଖନ୍ତୁ, ଡିଲେଟ୍ କରିବା ପାଇଁକା ଆପଣଙ୍କୁ ଏଠି ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବରଟିକୁ ଟାଇପ୍ କରିବାକୁ ପଡ଼ିବ। ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ କାର୍ଡ଼ରେ ଯେଉଁ ନମ୍ବରଟି ଥିବ, ସେ ନମ୍ବରଟିକୁ ଏଠି ଆପଣ ଟାଇପ୍ କରିନିଅନ୍ତୁ। ଏହାପରେ ରେଜିଷ୍ଟର ଡିଓବି ବା ଡେଟ୍ ଅଫ୍ ବାର୍ଥଟିକୁ ଟାଇପ୍ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥଟି ଆପଣ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ କରିଥିଲେ, ସେଇ ଡେଟ୍ ଅଫ୍ ବାର୍ଥଟିକୁ ଯେଉଁ ଫର୍ମାଟ୍ରେ ଅଛି, ସେଇ ଫର୍ମାଟ୍ରେ ଟାଇପ୍ କରିବାକୁ ପଡ଼ିବ। ସର୍ବପ୍ରଥମେ ଏଠି ଆପଣ ଆପଣଙ୍କର ଜନ୍ମ ମସିହାଟିକୁ ଟାଇପ୍ କରିନେବେ, ଜନ୍ମ ମାସଟିକୁ ଟାଇପ୍ କରିନେବେ ଏବଂ ଜନ୍ମ ତାରିଖଟିକୁ ଟାଇପ୍ କରିନେବେ। ଯେଉଁ ଫର୍ମାଟ୍ରେ ଆପଣଙ୍କୁ ଏଠି ଶୋ କରୁଛି, ସେ ଫର୍ମାଟ୍ରେ ଏଠି ଆପଣ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଟାଇପ୍ କରିନିଅନ୍ତୁ। ଡେଟ୍ ଅଫ୍ ବାର୍ଥଟିକୁ ଟାଇପ୍ କରିସାରିଲା ପରେ ଏଠି ଆପଣଙ୍କୁ ଡିଲେଟ୍ ଅପସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ଆପଣ ଡିଲେଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଶୋ କରିଯିବ, ରେଜିଷ୍ଟ୍ରେସନ ନମ୍ବର ଡିଲେଟେଡ୍ ସକ୍ସେସଫୁଲି। ଏହିପରି ଭାବରେ ଆପଣମାନେ ଅନଲାଇନରେ ଆପଣଙ୍କର ପୁରୁଣା ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନଟିକୁ ଡିଲେଟ୍ କରିପାରିବେ। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। Thank you for watching.